शिव पार्वती विजय करिवे आज्ञा एठी दंड यात्रा हेउची हां एनु करी खंडे झाड़ू देबा को तते डकैथिली झाड़ू करा पड़ियो हां हां खंडे झाड़ू कर दो ए सुनु आज्ञा आगे केते ये होची दंड यात्रा होची बुझिलु आज्ञा एठी केते लोक देख बसतोनी हां दी मौसा माउसी माउसी माने भी बसतोनी सब सांग बसतोनी हां ताको आगे द्वार मुका हो ताको आगे द्वार करा पड़ियो हां यो बोधाने हां ये साउ सांग को द्वार कर देली आ माउसी माने अछथि आ ताको द्वार बोले से गाड़ी देबनी आ ताको कोने द्वार करा पड़ियो द्वार यो बोधाने ए फकीरा आज्ञा ए द्वार मुनिया काम सरला हां द्वार कर देली हां हां ए को आज्ञा एठी दंड यात्रा हेउची हां एनु करी खंडे डेंगुरा देबा को पड़ियो तते आगो डेंगुरा दे देबी हां आ डेंगुरा मु तो ढोल छाड़ दे पळे आसी ढोल छाड़ दे आसी तू हां
रे ସେଇପଟେ ଯୋଉ ମଉସା ଠିଆ ହେଇଛନ୍ତି ହଁ ମଉସା ଜଣେ ଅଛନ୍ତି। ତୁ ନହେଲେ କହିଦେ ସେ ଡେଙ୍ଗୁରଟା ଦେଇଦେବେ। ମଉସା ଦେଇଦେବେ? ହଁ ସେଇଆ କର। ଆଉ ମଉସା ମୁଁ କହିଦେବି ଟିକେ ଦେଇଦବ ଆଉ। ହଁ ଟେଙ୍ଗୁରା ଖଣ୍ଡେ ଦେଇଦବ। ହଁ ଆଉ ପଇସା ପତ୍ର ନାହିଁ, କାମ କଲା ପରେ ନେଇଯିବନି। ହଁ ସାନ୍ତ ରଖେଇଛନ୍ତି ଖଣ୍ଡେ ଗାଡ଼ି କରିଦେବେ, ପଇସାଟା ମିଳିବ। ଆଉ ବିଦେଶରେ ମୁଁ ଫୋନ ପେରେ ଆସିବ ପଇସା। ଆଜିକାଲି କ୍ୟାସ୍ ଦଉଛନ୍ତି, ବାଟ ଘାଟ ଡାକୁ ଚୋର ଲାଗୁଛନ୍ତି। ଫୋନ ପେ ଗୁଗୁଲ ପେ କେତେ କଣ ପେ ବାହାରିଲାଣି। ହଁ ଆଉ ମୁଁ ଗୋଟେ ଡେଗୁରା ଦେଇଦେବି, ତମେ ବାଢେଇ ଦବ ଟିକେ ଆଉ। ଶୁଣ ଶୁଣ ଶୁଣ, ଆଜି କାଲୁରିଆ ଗ୍ରାମରେ ଶିବ ଠାକୁରଙ୍କର ଝାମୁ ଯାତ୍ରା ହେଉଛି। ମୋର ମା ମାଉସୀ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଏହି ଝାମୁ ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବାକୁ ହେବ। ଦେଇଦେଲୁ ଆଜ୍ଞା ଏବେ ଖଣ୍ଡେ ଝାଡୁ କରିଦେ। ଝାଡୁ ଖଣ୍ଡେ କରିଦେବାକୁ ପଡିବ। ହଁ ହଁ ହଉ ଝାଡୁ ଖଣ୍ଡେ କରିଦେବା ଆଉ। ହଉଦା ଝାଡୁ ଖଣ୍ଡେ କରିବି। ହଁ ହଉ ହଉ ଟିକେ ଦେଖି ବଜେଇଲ। ହଁ ବାହାଘରଟା ବୋଧେ କାଲିରେ ତଳ ସାହି ଯାଇଥିଲା ବୋଧେ। ହଁ ଠିକ ଅଛି ପୁରା ରଖିଦେବି। ଝାଡୁ କରିଦେଲି, ଅଳିଆ ନେଇକି ଗାଁ ମୁଣ୍ଡରେ ପକେଇଦେଲି। ଗାଁ ମୁଣ୍ଡରେ ପକେଇଦେଲୁ? ହଁ ଦେଖ ଆଜ୍ଞା କଣ ପଦେ ଅଧେ ଜାଣିଛୁ ଟିକେ ଜାଣ କର। ପଦେ ଅଧେ ପକଉଥିବ ତାହେଲେ। ଏକେ ଏତେ କାମ କରିବ ନା, କାଲିରେ କେଳ ନା। ହଁ ପଦେ ଅଧେ ପକା, କାମ ଖଣ୍ଡେ ଖଣ୍ଡେ ଚାଲୁ ଆଉ। ହଁ ଠିକ ଅଛି। ଜାତି ପସନ୍ଦରେ ଆଇଛି ଟ୍ରେନ ଆସି କହୁଛି ସେ ଝାଡୁ କରିଦେଲା, ସବୁ କରିଦେଲା। ସେ ତା ବାଟରେ ମହିଳା ଅଳିଆ ସଫା କରିଦେଲା। ପରିଚୟ ନ ଦେଇକି ତା ପରିଚୟଟା ଦେଇକି ଯିବ ନା ଆଉ ଆସିବ ନା। ସକାଳୁ ଉଠି ତୁ କୁଆଡେ ଯାଉ? ସକାଳୁ କହିବି ମୁଁ କୁଆଡେ ଯାଇ କହିବି? ସକାଳୁ ମୁଁ ତମର ପାଇଁ ଯାଇଥିଲି ମହୁରୀ ବିଲ।
ଭଲ ଲାଗୁନି ଆଉ ଖଣ୍ଡେ ରଗଡ଼ିକି ବଜାକୁ ପଡ଼ିବ ନହେଲେ ନାଚ ହବନି ଭଲ କରିବେ ରଗଡ଼ି ତୁ ବିଦେଶରେ କଣ କାମ କରୁଥିଲୁ ମୁଁ ଯାଇଥିଲି କହିବି ତ ଦେଖିବାକୁ ତମେ ଜାଣିନ ମୁଁ କେମିତି ଜାଣିଲି ଜାଣିନ ଆଜ୍ଞା ତେଣୁକରି ଏଇଠି ଆମର ଆଜି ଦଣ୍ଡଯାତ୍ରା ହେଉଛି ତୋତେ ଡାକିଥିଲି ଝାଡୁ କରିବାକୁ ତାହେଲେ ମୁଁ କହିବି ହଉ କହ ସକାଳୁ ଧରିଥିଲା ଗାଡ଼ି ମଉସା ତଣ୍ଟି ଶିଖିଗଲା ନା କଣ ମୋ ତଣ୍ଟି ତ ଶିଖିଗଲାଣି ମଉସା ତଣ୍ଟି ପ୍ରଧାନ ଇଏ ମୋ ଘର କୋଉପଟେ କହିଲ ତୋ ଘର କୋଉପଟେ କହିବି ତୋ ଘର ଗାଁ ମୁଣ୍ଡରେ ଗୋଟେ ହେଇଥିବ ଗୋଟେ ଗାଁ ମୁଣ୍ଡରେ ଆଉ ମୋ ଘର ଭୋଇପୁର ଭୋଇପୁରରେ କଣ ଗାଁ ମଝିରେ ତୋ ଘର କି ନା ଗାଁ ମୁଣ୍ଡରେ ଆଉ ଟିକେ କହ କହିବି ଘର ମୋର ଗାଁ ମୁଣ୍ଡିଆ ମାରିଛି ମୋର କୁଡ଼ିଆ ଘର ମୋର ଗାଁ ମୁଣ୍ଡିଆ ମାରିଛି ମୋର କୁଡ଼ିଆ ମନେ ପତା ହରା ଗାଈର ଘୋଡ଼ା ମୋର କେତେଟା ଘର ଆଣି କହିଲ ଆମ ରାତିରେ କେତେଟା ଆମେ ନା କହିଲ ତୁ କେତେଟା ଆଇଥିବି ପ୍ରଧାନ ମୋର କିନ୍ତୁ 4ଟା ଖଣ୍ଡ ଅଛନ୍ତି 3 ଚାରିଟା ଡେଲି ଗୋଟେ ଗୋଟେ ଚେଞ୍ଜ ହେଇକି ଆସୁଛନ୍ତି ତିନି 4ଟା ଆଉଛି ଆମ ରାତିରେ ଅଛି ଆଉ ତମ ରାତିରେ ନାହିଁ ମୋର 2ଟା ଅଛି ପୁଣି ଶାଳି ଗୋଟେ ଅଛି 3ଟା ଶାଳି ତ ଅଧା ଘର ବୋଲି ଆଜିକାଲି କରୁଛନ୍ତି ଆଉ ତାହେଲେ କଣ କହିବି ସେଇଟା ହଉନି ଆଉ ବୁଢେଇବି ତାହେଲେ 2ଟା କହିବି ଗୋଟେ ଶାଳି ଆସିଛି ଯେତେବେଳେ ଅଧା ହଉଛି କହିବିନି ଘରେ 2ଟା ଘର ବୋଲି ଗୋଟେ ଚମ୍ପା ଗୋଟେ ଚାମେଲି ଘରେ 2ଟା ଘର ବୋଲି ଗୋଟେ ଚମ୍ପା ଗୋଟେ ଚାମେଲି ନାଲକ ସହର ଶ୍ୱଶୁର ଘର
ତୁ ଯଦି ନ ପାରିବୁ ଗୋଟେ କାମ କର ହଁ ଡାକିଦେବି ତୋ ଘର ଲୋକକୁ ଡାକିଦେ ମିଶି ମୁଶାକିରି କରିଦେଇଯିବ ଆଉ ଡାକିଦେବି ହଁ ଡାକିଦେ ଗେଲ ବସରେ ଡାକିବାକୁ କିଏ କାମ କରି ଗଲିଣି ତାକି ଅଧା କାମ କରିଛି ବାକି କାମ କରି ଗଲିଣି ତାକି ଅଧା କାମ କରିଛି ସୋତେଲା କୁମାର କାହିଁ ବସି ଅଛି ଦେଖିବି ଆସିବ ଘର ବାଲିରେ ରାତିବ ଧାନେ ହଁ ଡାକିଦେବି ମ ରେ ଡାକେ ଶୀଘ୍ର ଶୀଘ୍ର ଝାଡୁ କାମ କରିଦେ ଝାଡୁ କାମ କରିଦେବି ରେ ଶିବ ପାର୍ବତୀ ବିଜେ କରି ଓରା ଝାଡୁରେ ହଁ ଡାକି ଦଉଛି ତାହେଲେ ଆଉ ଡାକିଦେ ବର୍ଷା ବର୍ଷା ହେଲେ ତ ସବୁ ଫସଲ ବାଟିବ ତୁ ମଉସା ଡାକି ଦଉଛି ମ ପାରିବିନି ନା ଏତେ କାମ କିଏ କରେ ସା କେଡେ ବଡ ଗାଁ ଟା ଆକୁ ପାରିବନି ଏରେ ଏତେ ଝାଡୁ କାମ କରିବ କିଏ କାଉରିଆକୁ ପ୍ରସ୍ତାବ ଦେଇଛ ନା ହଁ ସେଇଆ ପରା ମୁଁ ଜାଣିନଥିଲି ଜାଣିଥିଲି ଆସିନଥିଲି ଏକୁଟିଆ ସାଙ୍ଗିନି କରିଦବ ନା ମୁଁ ଡାକି ଦଉଛି ହଁ ଡାକିଦିଅ ଏକଲେ ଏକଲେ ଝାଡୁ ଧରି କଣ କରି ସେରାଚେ ପହରା ଦେବା ଦନ ପୋରା लो ଦେବା ଦନ ପୋରା ସେରାଚେ ପହରା ଦେବା ଦନ ପୋରା लो ଦେବା ଦନ ପୋରା অভিজে করিবে আর গৌরী কেউ আসদন কঞ্জমুখী কিনা কাঠিও কঞ্জমুখী কিনা কাঠি কুটিলা কুতলা সজটতি কুরঙ্গ নেত্রী বারে বারে এসে ধারু মুঠি কুরঙ্গ নেত্রী ବିରିୟାନୀ ମାଇକିନା ହ୍ୟାଲୋ ରାତିଟାରେ ଖାଇଲେ ପିଇଲେ ଘରେ ଶୋଇଲେ ଏ ରାତି ଅଧଟାରେ କାହା ଘର ମରା ମରିଛି ଯେ ସେ ଆସି ରାତି ଅଧଟାରେ ଡାକୁଛି ଚାଇଲ୍ଡ ଚାଇଲ୍ଡ ଦେଖିବା କିଏ ଆସିକି ରାତି ଅଧରେ ଚହଳ ହଉ ପକେଇ ଚା ଡାକୁଛି। ଦେଖିଆ ଚା
ବାହାରି ପାରୁନି ନା ତ ପରିଚୟ ଦେଇକିରି ତାକୁ ଚିହ୍ନା ଦେଇକି ଟିକେ ଡାକେ ଆଉ ପରିଚୟ ଦେଇ ଡାକିବାକୁ ପଡିବ ଆଉ ଆଉ ଏତେ ବର୍ଷ ପରେ ଫେରିକି ପାରି ପାରୁନି ଉଧାଉ କେମିତି ବାହାରିବ କି ତୁ ତ ଯାଇଛୁ କଲେଜ ଡାକିବାକୁ ପଡିବ ଛୁଆ ପିଲାଙ୍କ ନାଁ ଧରି ଡାକିବାକୁ ପଡିବ ହଁ ଟିକେ ଭଲ କି ଡାକ ଆଁ? ଟିକେ ପରିଚୟ ଦେଇ ଭଲ କି ଡାକ କିଲୋ ଆସ ତମର ଗୁଞ୍ଚୁ ନମା କିଲୋ ଆସ ତମର ଗୁଞ୍ଚୁ ନମା କିଲୋ ବିଦେଶରୁ ଆସିଥିବୁ ଗୁଞ୍ଚୁ ନମା ସେ କେମିତି ଆମ ନିଜ ପତି ଭଳିଆ ଗୁନସୁନ ବୋଉ ବୋଲି ଡାକିଲାଣି ପଚାରିବା ଚାଲ ତାକୁ ପଚାରେ
ଯିବା ଆହୁରି ତୁ ଏତେ ଦିନ ହେଲା ବିଦେଶରେ ଥିଲୁ ହଁ ଏଇ ରାତି ଅଧଟାରେ ଆସି ଡାକିଲେ ସେ ତ ପାଟି ବାରିକିରି ଆସିବେ କି ଝିଅ ପିଲାଗୁରା ଆରେ ଭଲ ଡାକିବାକୁ ପଡ଼ିବ ହଁ ଟିକେ ମଉସା ବଜେଇଲ
ଆଲୋ ହେ ଝିଅ ଆଲୋ ନାନୀ ଆଲୋ ଆମ ଘଇତା ବୋଲି ସେ କହିଲାନି ଚିହ୍ନା ପରିଚୟ ନ ଦେଇକି ଚାରି ଚାରିଟା ଯଦି ମତେ ପଚାରିବା କହିଲାନି ତା କଥା ଶୁଣି ଚାରି ଚାରିଟା ଯଦି ମତେ ପଚାରିବା କଥା ପଚାରିବେ ତାହେଲେ ଚାଲ। ଏ ତମକ ଆସୁଛି ଜାତି ରେ ତମକ ଆସୁଛି ଜାତି ଚାଲିଏ ଗୁଣନ ଚାରି ବୟତି ଚତୁରମତି ଚତୁରମତି ସାଗର କରିବି କେମିତି ଚତୁରମତି ଗୋଟେ କଥା କହୁଛି ହଁ ଆଉ ଗୋଟା ପରେ ଗୋଟା ଜବାବ ଦଉଛି ଗୋଟାକ ପରେ ଗୋଟେ ପଚାରୁଛି ହଁ କିରେ ଭାଇ ମାରି ପାରୁନି ସେ ଟିକେ ସନ୍ଦେହରେ ପଡି ଯାଉଛି ଅନ୍ଧରେ ପଡୁଛି ହଁ କାଳେ ତୁ ହେଇଥିବୁ ନ ହେଇଥିବୁ ଆଉ ଟିକେ ବୁଝେଇକିରି ପଡିବାକୁ ପଡିବ ଆଉ ତାହେଲେ କହିବି ଭଲ କରି ଟିକେ ପଚାର ଟିକେ କହ ସେଇଟା ମଜା ଆଲୋ ନାନୀ ସେ କଣ ପୁଣି କଣ ଡାକିଲାଣି ପେହେଲା ପେହେଲା ବୋଲି ତାକୁ ଚାଲ ଆଜି ପେହେଲେଇ ଦବା ଚାଲ ହଉ ଚାଲେ
ଆଲେ ହେଇଯିବ ଆଲେ ତାକୁ ତ ଯେତିକି ଆମେ ଛାଡ଼ି ଦଉଛୁ ସେ ସେତିକି ପଚାରି ଚାଲିଛି ଆମେ ବି ଆଗରୁ ଛାଡ଼ିବା କି ନାଇଁ ଆମେ ଆଉ ଥରେ ଆଉ କିଛି ପଚାରିବା ଯା ଦ୍ୱିତୀୟ ସୀମାରୁ ପରେ ରେ ଦ୍ୱିତୀୟ ସୀମାରୁ ପରେ କିଏ ପୂଜା ପାଉଥିଲେ ସଂସାରେ କେଉଁ ଜାଗାର ଫେରି କୁହ ଚଣ୍ଡାଳ କୁମାର କେଉଁ ଚଣ୍ଡାଳ କଥାଇ ବାରି ପାରୁନି କେଉଁ ଚଣ୍ଡାଳ ପୂଜା ପାଉଥିଲା ହଉ ତାକୁ ଟିକେ କହ କୋଉ ଚଣ୍ଡାଳ ପୂଜା ପାଉଥିଲା ତାକୁ ତ ପରେ କହିଲି ହଁ କିଲୋ ଆସେର କେ କଣ ଲାଗିଲା ଡାକିଲେ ଶୁଣି ଆଉ ପାରିବନି ଟିକେ ଭଲରେ ଡାକେ ନା ବୁଝେଇକି ଡାକେ କିଲୋ ଆସେର ଓ ଆସେର ହରି ହରିଆ ଓ ହମେ ଗାଲୁ ଗାଳି ଡରିଆ ए आसेर ओ आसेर हरि हरिया तो हमे गालू गाली डरिया दिल पर पेरी डाकुआ दिलोरी दिल पर पेरी डाकुआ दिलोरी रास्ता चोपा करिदा लोकालिया रास्ता चोपा करिदा ए आसलो हरि हरिया तो हाथे झाड़ू हरि हरि ପ୍ରଧାନୀ ସେ ମତେ କଣ ପଚାରିଥିଲା କେଉଁ ଚଣ୍ଡାଳ କୋଉ ଚଣ୍ଡାଳ ଦ୍ୱିତୀୟ ଶିବ ରୂପରେ ପୂଜା ପାଉଥିଲା ତାକୁ ଟିକେ କହିବାକୁ ପଡିବ ହଉ ଟିକେ କହ ତ୍ରିପୁର ଚଣ୍ଡାଳ ବାଣ ତ୍ରିପୁର ଚଣ୍ଡାଳ ବାଣ ପୂଜା ପାଉଥିଲେ ନାରୀ ରତନ ଶୁଣ ତୁ କନ ମାତେ ଏକ ନାରୀ ରତନ ଶୁଣ ତୁ କନ ଆଲେ ହେ ଝିଅ ଆଲେ ନାନୀ ଆଲେ ସେ କଣ କହିଲାଣି ଝୁଲି ଝୁଲିକା ସେ ଯେ କେତେ ଝୁଲୁ ଫ୍ୟାନ୍ ତ ଝୁଲୁଥିବ ଆଉ ହରି ଟକା କଥା ମୁଁ କହୁଛି ପଦେ
ତାହେଲେ ପଚାରିବା। ଚାଲେ ତୋ ମନ ଯଦି ନ ବୁଝୁଛି ଚାଲେ ଆଉ ପଟେ ପଚାରିବା। ଆଉ ପଚାରିବା